ଚତୁର୍ଥ ଶ୍ରେଣୀ ମାନସିକ ପ୍ରଶ୍ନ ବିଷୟ ଗୁଣନ ପାଠ ତିନି ପ୍ରଶ୍ନ ନମ୍ବର ପନ୍ଦର ତିରିଶ ବିୟୋଗ ଚାଳିଶ ଯୁକ୍ତ ଦୁଇ ଗୁଣନ କେତେ ସମାନ ଷାଠିଏ ଦୁଇ ଗୁଣନ କେତେ ଗୁଣି ହୋଇକି ଅଛି ତେଣୁ ତାହାକୁ ବାମ ପାର୍ଶ୍ୱରେ ରଖି ଅନ୍ୟ ସଂଖ୍ୟା ଗୁଡ଼ିକ ଡାହାଣ ପାର୍ଶ୍ବକୁ ନେଇଯିବା ଦୁଇ ପୂର୍ବରୁ ଯୁକ୍ତ ଚିହ୍ନ ଅଛି ଦୁଇ ଗୁଣନ କେତେ ଯୁକ୍ତ ହୋଇକି ଅଛି ତେଣୁ ଚିହ୍ନର ପରିବର୍ତ୍ତନ ହେବ ନାହିଁ ତାପରେ কৌশি চিহ্ন না তে যুক্ত হয়েছি তেমন সান চিহ্নের গোটে পার্শ্বর অন্য পার্শ্ব গলে সংখ্যার চিহ্নের পরিবর্তন হব তে এটি যুক্ত হয়েছে বিয়োগ হব তাপরে চালশ পূর্বর বিয়োগ চিহ্ন অন চিহ্ন গোটে পার্শ্বর অন্য পার্শ্ব গলে সংখ্যার চিহ্নের পরবর্তন হব তে এটি চালশ বিয়োগ হয়েছে যুক্ত চাল হব তে আমি ষাঠি বিয়োগ তিরিশ যুক্ত চালিশ ষাঠি রুতি বিয়োগ করা যেতেকি বিয়োগ ফল আসবে তা আমি চালশে যোগ করা তাপরে দুই গুণন কে সান যোগফল হল আমার সতু তেমনি কেতে গুণন দুই যেত দুই গুণন কেতে। ସେତିକି ହେବ ତେବେ କେତେ ସମାନ ଦୁଇ ଗୁଣି ହେଇକି ଥିଲା ତେଣୁ ସମାନ ଚିହ୍ନରୁ ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗଲେ ସଂଖ୍ୟାଧିକ ଚିହ୍ନର ପରିବର୍ତ୍ତନ ହେବ ତେବେ ଦୁଇ ଗୁଣନ ଗୁଣି ହେଇକି ଅଛି ତେଣୁ ସମାନ ଚିହ୍ନରୁ ଗୋଟେ ପାର୍ଶ୍ଵରୁ ଅନ୍ୟ ପାର୍ଶ୍ୱକୁ ଗଲେ ତାହା ହରଣ ହେଇଯିବ ଯେତିକି ଭାଗଫଳ ବାହାରିବେ ସେ ହଉଛି ଆମର ଉତ୍ତର ତେବେ ଆମେ କରିବା ଉତ୍ତର ତିରିଶ ବିୟୋଗ ଚାଳିଶ ଯୁକ୍ତ ଦୁଇ ଗୁଣନ କେତେ ସମାନ ଷାଠିଏ ସମାନ ଦୁଇ ଗୁଣନ କେତେ ଦୁଇ ଗୁଣନ କେତେଟି ଦୁଇ ଗୁଣନ କେତେ ଗୁଣ ହେଇକି ଅଛି ତେଣୁ ଦୁଇ ପୂର୍ବରୁ ଯୁକ୍ତ ଚିହ୍ନ ଅଛି ତେଣୁ ତାହା ଚିହ୍ନର ପରିବର୍ତ୍ତନ ହେବ ନାହିଁ କେତେ ସମାନ ଷାଠିଏ ବିୟୋଗ ତିରିଶ ପୂର୍ବରୁ

দুই গুণন সম্মান সান ষাটি রুশ বিয়োগ কলে পাইলে তিরিশ যুক্ত চালিশ দুই গুণন কেতে সান তিরিশ কু চলে পাইলে সতুী দুই গুণন কে সান পাইলে সতুী তে কে গুণন দুই যেত দুই গুণন হব আমি କେତେ ସମାନ ଦୁଇ ଗୁଣି ହୋଇକି ଅଛି ଦୁଇ ଗୁଣି ହୋଇକି ଥିଲା ତେଣୁ ସମାନ ଚିହ୍ନରୁ ଗୋଟେ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ଗଲେ ସଂଖ୍ୟାଠ ଚିହ୍ନର ପରିବର୍ତ୍ତନ ହେବ ଦୁଇ ଗୁଣି ହୋଇକି ଅଛି ହରଣ ହେଇଯିବ ତେବେ ସତୁରି ହରଣ ଦୁଇ ସମାନ ସତୁରିକୁ ଦୁଇରେ ଭାଗ କଲେ ପାଇଲେ ପଇଁତିରିଶ ତିରିଶ ବିୟୋଗ ଚାଳିଶ ଯୁକ୍ତ ଦୁଇ ଗୁଣନ ପଇଁତିରିଶ ସମାନ ଷାଠିଏ ଉତ୍ତର